ନମସ୍କାର ଓଡ଼ିଶା, ମୁଁ ଦୀପ୍ତିରଞ୍ଜନ ରାଥୋର ଆପଣମାନଙ୍କ ପାଖକୁ ଆସିଛି ଗୋଟେ ଛୋଟ ଅନୁରୋଧ ନେଇକି, ଗୋଟେ ଛୋଟ ଅପିଲ ନେଇକି। ଆମର ଗଭର୍ଣ୍ଣମେଣ୍ଟର ଯେତିକି ସବୁ ଗାଇଡଲାଇନ୍ ଦିଆଯାଇଛି, ଆପଣ ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି କି ସେ ଆମର ଯୋଉ ଲକଡାଉନର ପ୍ରୋସେସଟାକୁ ଅଛି ସେଟା 15 ଡେଜ୍ ଆହୁରି ଏକ୍ସଟେଣ୍ଡ କରିଛନ୍ତି, ଆହୁରି 15 ଦିନ ସେ ବଢେଇ ଦେଇଛନ୍ତି ଆମର ଓଡ଼ିଶାରେ କ୍ରିଟିକାଲ ସିଚୁଏସନକୁ ଦେଖିକି। ମୁଁ ଆମ ପୋଲିସ ପ୍ରଶାସନକୁ ବି ଧନ୍ୟବାଦ ଜଣାଉଛି, ବିକଜ ଦେ ଆର ୱାର୍କିଂ ହାର୍ଡ ଫର ଅସ୍ ଇନ୍ ଦିସ୍ କ୍ରିଟିକାଲ ସିଚୁଏସନ। ଅଲସୋ ଦେ ଆର ଲିଭିଂ ଦେୟାର ଫ୍ୟାମିଲି, ସୋ ୱି ଶୁଡ୍ ଅଲସୋ ଅଣ୍ଡରଷ୍ଟାଣ୍ଡ ଦେୟାର ଇମ୍ପୋର୍ଟାନ୍ସ ଆଣ୍ଡ ୱି ଶୁଡ୍ ଅଲସୋ ଫଲୋ ଦେୟାର ରୁଲ୍ସ ଆଣ୍ଡ ରେଗୁଲେସନ। ଯେଉଁମାନେ ପ୍ରଶାସନର ରୁଲ୍ ଆଉ ରେଗୁଲେସନ ଫଲୋ କରୁନାହାନ୍ତି, ଗଭର୍ଣ୍ଣମେଣ୍ଟର ସବୁ ଗାଇଡଲାଇନ୍ସ ଫଲୋ କରୁନାହାନ୍ତି, ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି କି ଆପଣ ଖାଲି ନିଜ ପାଇଁ ନୁହେଁ, ଆପଣଙ୍କ ଘର ପାଇଁ, ଆପଣଙ୍କ ଦେଶ ପାଇଁ, ଆଉ ଆପଣଙ୍କ ରାଜ୍ୟ ପାଇଁ ବି ଡାକି ଆଣୁଛନ୍ତି ବିପଦକୁ। ଆପଣ ଯଦି ସତରେ ଚାହୁଁଛନ୍ତି ଏ କରୋନା ଭାଇରସକୁ ହରେଇବାକୁ, ତାହେଲେ ଯେତିକି ସବୁ ଗାଇଡଲାଇନ୍ ଗଭର୍ଣ୍ଣମେଣ୍ଟ ଦେଇଛି ତାକୁ ଫଲୋ କରନ୍ତୁ, ପ୍ରପର ହାଇଜିନ୍ ମେଣ୍ଟେନ୍ କରନ୍ତୁ, ମାନେ ସଫାସୁତୁରା ରୁହନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାନେ କି ଆପଣ ଲୋକଙ୍କଠୁ ଦୂରେଇକି ରୁହନ୍ତୁ, ତାହେଲେ ଯାଇକି କରୋନା ହାରିବ ଆଉ ଇଣ୍ଡିଆ ଜିତିବ। କ୍ଲାସ୍ ମୁଁ ଆପଣଙ୍କୁ ଏତିକି କହିବି, ଘରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆଉ ଆପଣଙ୍କ ପରିବାର ସହିତ ଆପଣଙ୍କ ସମୟ ବିତାନ୍ତୁ। ଧନ୍ୟବାଦ।